ପୋଲିସର ଜୁଲୁମ, ପୋଲିସ ମାଡ଼ରେ ବାପା ପୁଅ ଆହତ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଘଟିଛି ଏହି ଘଟଣା। ବିଳମ୍ବିତ ରାତିରେ ବାପ ପୁଅ ବାସୁଦେବପୁର ଷ୍ଟେସନରୁ ଫେରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲା। ତେବେ କାଗଜପତ୍ର ଠିକ୍ ଥିବା ସତ୍ତ୍ୱେ ପୋଲିସ ଉଭୟଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ବାପା ପୁଅ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରତିବାଦରେ ଥାନା ଆଗରେ ଆହତଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ଧାରଣା ଦେଇଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଏ ଧାରଣାରେ ପୌରାଧ୍ୟକ୍ଷ ମଧ୍ୟ ସାମିଲ ହୋଇଛନ୍ତି। ବେଳେ ଅଟୋରେ ଆମେ 4 ଜଣ ଥିଲୁ। ଥାନାବାଲା ସେ ଅଟୋ ଚେକ୍ କଲେ, କାଗଜପତ୍ର ଆଉ ତାର ଡିଏଲ୍ ବି ସବୁ ଦେଖିଲେ। କାଗଜପତ୍ର ଅଛି, ସେ ଡିଏଲ୍ଟି ତାର ଇଏ ବି ନଥିଲା ବୋଲି କହିଲେ ଇଏ ଡିଏଲ୍ ଅଟୋ ବଢ଼ିଆ ଚଢ଼େଇବା ପାଇଁ, ବଢ଼େଇବା ପାଇଁ କହିକି ତାର ତା ପାଖରୁ କିଛି ପଇସା ନେଲେ। ପ୍ରଥମେ ପୁଅ ମୁখ ମାରିଛି, ଆପଣ ଦେଖନ୍ତୁ ତାର ମୁହଁଟା ଫୁଲୁଛି। ତାପରେ ସେ ପ୍ରତିବାଦ କଲା, ମୋ ପୁଅ ତାକୁ ଧରିନେଲା। ମୁଁ ସେଇଠୁ ଯାଇକି ମାନେ ଏ ବାବାରେ, ତା ଦେହ ଅସୁସ୍ଥ, ଶାନ୍ତି ଫେରିଛି, ତାକୁ ଛାଡ଼ିଦେବା ଯେତେ ଠେଲୁଛି। ଶେଷରେ I ଜଣେ ଲାଠି ବାଲା ଗୋଟେ ପୋଲିସ ଆସିଲା, ଆସିକି ମତେ ପିଟିଛି, ମୋ ପୁଅକୁ। ଗାଡ଼ିର କାଗଜପତ୍ର ଠିକ୍ ଥିଲାବେଳେ ଲାନିର ବି ଜଣେ ଗାଡ଼ି ଚଲେଇ ପାରିବ। ଠିକ୍ ଥିଲା ପରେ ବି ସେ ତାଙ୍କୁ ଅଟକେଇଲେ। ଅଟକେଇଲା ପରେ ସେଇ ଯୋଉ ପ୍ରଶାନ୍ତି ରାସ୍ତା ପିଲାଙ୍କୁ ମାରିଲେ, ତା ବାପୁକୁ ମାରିଲେ ଏବଂ ତାଠୁ ପଇସା କୋଉଠି ଛଡ଼େଇ ନେଲେ, ତାଙ୍କ ମୋବାଇଲ ବି ଛଡ଼େଇ ନେଲେ। ଇଏ ସବୁ କ'ଣ ହଉଛି ନା ପୋଲିସର ଗୁଣ୍ଡା ଗର୍ଦିର ଇଏ ହଉଛି ସବୁ କାରଣ। କିନ୍ତୁ ତଦନ୍ତ ଆଳରେ ସେମାନେ ଯୋଉ ପଦକ୍ଷେପ ନେଇ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଅତ୍ୟାଚାର, 10 ଟଙ୍କା 20 ଟଙ୍କା ପର୍ଯ୍ୟନ୍ତ ଏଠି ଲୋକ ବି ଅଭିଯୋଗ କରୁଛନ୍ତି। ଆପଣମାନେ ସମସ୍ତଙ୍କ ମତ ନିଅନ୍ତୁ ଯେ ତାଙ୍କ କତିରୁ କାଲି ରାତିରେ 10 ଟଙ୍କା, 20 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ଦୈନିକ ରାତିରେ ସେମାନେ ଧରୁଛନ୍ତି। ଯାହା ପକେଟରେ ଯାହା ଅଛି ତାକୁ ଥାପି ନେଇଯାଉଛନ୍ତି। ଯଦି ପୁଲିସ ଏ ପ୍ରକାର ଡକାୟତି ଉଦ୍ୟମ କରେ, ତାହେଲେ ଗଣତନ୍ତ୍ରରେ ଆମେ କାହା ପାଖରୁ ନ୍ୟାୟ ପାଇବା ଏବଂ କିଏ ଆମକୁ ସୁରକ୍ଷା? ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାସୁଦେବପୁର ପ୍ରତିନିଧି ଅଛନ୍ତି, ରମାକାନ୍ତ ଅଛନ୍ତି। ରମାକାନ୍ତ, ଯାହା ସୂଚନା ମିଳିପାରୁଛି ଯେ ଜଣେ ପୋଲିସ ବାବୁ ଜଣକ ବାପା ପୁଅଙ୍କୁ ଗୁରୁତର ଭାବେ ମାରିଛନ୍ତି, କାହିଁକି, କଣ ପାଇଁ ସେମାନେ ସେ ଏଭଳି ମାଡ଼ ମାରିଛନ୍ତି, କେଉଁ ଆଧାରରେ ମାରିଛନ୍ତି? ହଁ ସୋନାଲି, ଯେତେବେଳେ କାଲି ବିଳମ୍ବିତ ରାତ୍ରିରେ ପୋଲିସ ବେତଡ଼ା ଠାରେ ଚେକିଂ କରୁଥିଲା, ଚେକିଂ ବେଳେ ଗୋଟେ ଅଟୋ ଆସିଥିଲା। ଅଟୋର ଡ୍ରାଇଭରକୁ ପ୍ରଥମେ ଅଟକେଇ ତାର କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଦେଖିଲେ ଯେତେବେଳେ କାଗଜପତ୍ର ଠିକ ଅଛି, ତା କାଗଜପତ୍ର ଠିକ କିଛି ପଇସା ଥିଲା, ପଇସା ନେଇଗଲେ। ଏଇ ଯୋଉ ଯାତ୍ରୀ ଥିଲେ, ଯାତ୍ରୀ ମାନେ ବିରୋଧ କରିଥିଲେ, କାହିଁକି ତମେ ଯେ ଡ୍ରାଇଭରର ପଇସା ନଉଛନ୍ତି ବୋଲି ଅଭିଯୋଗ କରିଥିଲେ। ଏବଂ ଅଭିଯୋଗ କରିବା ପରେ ସେଠି ପୋଲିସ ସହିତ ମଧ୍ୟ ଅଲଗା କେତେ ସାଧାରଣ ଯେ ସାଧା ପୋଷାକର ଥିଲେ, ଯାହାକି ଶୁଣିବାକୁ ମିଳୁଛି ଯେ ବାହାର ଲୋକ ମଧ୍ୟ ସମ୍ପୃକ୍ତି ଥିଲେ। ଏବଂ ପୋଲିସ ଓହ୍ଲେଇକି ଗାଡିରୁ ନିଶ୍ଚିତ ଭାବେ ଏ ଯୋଉ ସୁଧାଂଶୁ ଶେଖର ଜେନା ଏବଂ ରଞ୍ଜିତ ଜେନା, ରଞ୍ଜିତ ଜେନାକୁ ନିଶ୍ଚିତ ମାଡ଼ ମାରିଥିଲେ, ଯାହାଫଳରେ କି ସେମାନେ ଆହତ ଏତେ ଗୁରୁତର ହେଇଥିଲେ, ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ବାସୁଦେବପୁର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ରମାକାନ୍ତ, ଯେମିତି ଆପଣ କହୁଛନ୍ତି ସେ ପୋଲିସ ବାବୁ ଜଣକ ସିଭିଲ ଡ୍ରେସରେ ଥିଲେ, ଏନେଇ ସେ କିଛି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ? ପରିବାର ଲୋକ ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି। ଯାହା ପୁଲିସ ବର୍ତ୍ତମାନ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି, ଯାହା ତାଙ୍କର ଆଲୋଚନା ଚାଲିଛି। ଲୋକମାନେ ସକାଳ 6ଟା ଠାରୁ ବର୍ତ୍ତମାନ ଧାରଣା ଜାରି ରଖିଛନ୍ତି ଏବଂ ପୌରାଧ୍ୟକ୍ଷ ମଧ୍ୟ ଧାରଣାରେ ସାମିଲ ହେଇଛନ୍ତି। ଲୋକମାନଙ୍କର ଗୋଟିଏ ଜିଦରେ ଅଟଳ ଅଛନ୍ତି ଯେ ଧାରଣାରେ ବସିଛନ୍ତି, ଯୋଉ ପୁଲିସ କର୍ମଚାରୀ ଥିଲେ ଏବଂ ନିଷ୍ଠୁକୁ ମାଡ଼ ମାରିଛନ୍ତି ତାଙ୍କୁ ନିଲମ୍ବିତ କରାଯାଉ ଏବଂ ସାଦା ଡ୍ରେସ ଥିବା ଲୋକମାନଙ୍କୁ ଆରେଷ୍ଟ କରାଯାଉ। ବର୍ତ୍ତମାନ ସିଡିପିଓ ଯାହା, ଏସଡିପିଓ ଯାହା କହିବା ମୁତାବକ ସେ କହୁଛନ୍ତି ଯେ ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ଲୋକମାନେ ଦାବି କରୁଛନ୍ତି, ଯଦି ପୁଲିସ ଜାଣିପାରୁନାହିଁ କୋଉମାନେ ଡ୍ୟୁଟିରେ ଥିଲେ, ଯଦି ସାଦା ପୋଷାକର କୌଣସି ପୁଲିସ କର୍ମଚାରୀ ଯାଇଛନ୍ତି ତାଙ୍କୁ ମଧ୍ୟ ଡକାୟତି କେସରେ ଫେରାର କରାଯାଉ ବୋଲି ଲୋକମାନେ ଦାବି କରୁଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବୁ ଯେଉଁ ପୋଲିସ ବାବୁ ଜଣକ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କର ପରିଚୟ ମିଳିପାରିଲାଣି କି? ବର୍ତ୍ତମାନ ସୁଦ୍ଧା ପରିଚୟ ପୁଲିସ ତାକୁ ପ୍ରକାଶ କରିନାହିଁ। ପୁଲିସ ଅଧିକାରୀଙ୍କ ଭିତରେ ଆଲୋଚନା ଚାଲିଛି, ତର୍ଜମା ଚାଲିଛି ଏବଂ ତାକୁ ପରିପ୍ରକାଶ କରିବା ପାଇଁ ବର୍ତ୍ତମାନ ଟିକେ କୁଣ୍ଠାବାଦ କରୁଛନ୍ତି। ଲୋକମାନଙ୍କର ଜିଦିରେ ଅଟଳ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମରି ଆଖି ଆଗରେ କି ତାକୁ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କ ନାମ ଘୋଷଣା କରାଯାଉ। ଅନେକ ଅନେକ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ତେବେ ଗାଡ଼ି ଚେକିଂ ସମୟରେ ପୋଲିସର ଜୁଲୁମ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ବାପା ପୁଅ ବାସୁଦେବପୁର ଷ୍ଟେସନରୁ ଫେରୁଥିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇ ଗାଡ଼ିର ଲାଇସେନ୍ସ ଚେକିଂ କରିଥିଲେ, କିନ୍ତୁ ସବୁ କାଗଜପତ୍ର ଠିକ୍ ଥିବା ସତ୍ତ୍ୱେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ବାପା ପୁଅ ଏବଂ ତାଙ୍କ ସମ୍ପର୍କୀୟମାନେ ରାସ୍ତା ରୋକ କରିଛନ୍ତି।